ଆଜ୍ଞା ସାଙ୍ଗମାନେ, ମୁଁ ଆଜି ଆସିଛି ଜରପାଡ଼ା ଗୋଟେ ରେଲୱେ ଷ୍ଟେସନରେ ଠିଆ ହେଇଛି। ଇଏ ହେଉଛି ମାନେ ପୁରୁଣା ରେଲୱେ ଷ୍ଟେସନ। ଆସ ଆଜି ଆମେ ଦେଖିବା ତା ବିଷୟରେ, ଟିକେ ଜାଣିବା କ'ଣ। ସନ୍ଧ୍ୟା କେତେ କଷବାଡ଼ ଉଠା ହେଇଛି। ଯେ ଟ୍ରେନ୍ ବି ବର୍ତ୍ତମାନ ଠିଆ ହେଉଛି, ଯେ ପାସେଞ୍ଜର ଟ୍ରେନ୍ ନାହିଁ ଇଏ, ସେ ତ କାଲା ପରି ଆଉ କାମ ଫାମ କ'ଣ କରୁଥିବ ଏ କିଛି ଜାଣି ନଥିବ। ପୁରୁଣା ଷ୍ଟେସନ ସେ ନୂଆ ଜାଗାକୁ ଟ୍ରାନ୍ସଫର ହେଇଯାଇଛି। ଆଉ ଆମେ ଟିକେ ପରେ ଯିବା ନୂଆ ଜାଗାକୁ ଯିବା। ଆସ ନୂଆ ଷ୍ଟେସନ, ନୂଆ ଷ୍ଟେସନ ଆଗରେ ଯିବା। ଆସ ଶୀଘ୍ର ଶୀଘ୍ର ଯାଉ। କେତେ ଟ୍ରେନ୍ ଆଜି ଯାଉଛି?
ब्लैक आस ब्लैक है ब्लैक आस जी ब्लैक से तो कैसे नहीं ये ब्लैक से ऊपर गया भलाई जी देखो सब घर उद्धार सब बना हो जी ना ना केसन पूरा आउट हो ପୁରା ହେମୁଟ ବୁଝିବା ପାଖପଟେ କ'ଣ ଗୋଟେ ରିଲ୍ ଫିଲ୍ ବନେଇବ କି ଇନ୍ଷ୍ଟା ଇନ୍ଷ୍ଟା ପାଇଁ ବନେଇବ ତ ବନେଇବ ଆଉ ଆଉ ଟିକେ ଭିଡ଼ିଓଟାକୁ ଟିକେ ଷ୍ଟପ୍ କରିଦିଅ ଆଉ ଗୋଟେ ରନିଙ୍ଗ କର ମାର ବନ୍ଦ କରିଦେ ଚଲ ଏତିକି ଥକିଗଲ ନା କ'ଣ ଓହୋ ହଉ ଚାଲ ଚାଲ ଚାଲ।